ଆଜିର ପବିତ୍ର ରଥଯାତ୍ରା ଉପଲକ୍ଷେ ଅଜିତ ୟୁଟ୍ୟୁବର ପେଜ ପକ୍ଷରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ପବିତ୍ର ଦିନରେ ଚାଲନ୍ତୁ ବୁଲିଯିବା ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଲାରିଗଡ଼ ଗ୍ରାମରେ ହେଉଥିବା ରଥଯାତ୍ରା ଆଉ ଦେଖିବା ସେଠାକାର ନିଆରା ପରମ୍ପରା। ତେବେ ଆପଣମାନଙ୍କୁ ମୋର ନିବେଦନ ରହିବ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଜଗତର ନାଥ ଶ୍ରୀ ଜଗନ୍ନାଥ ଏହି ଦିନକୁ ଅପେକ୍ଷା କରିଥାନ୍ତି ସାରା ବିଶ୍ୱବାସୀ ଏବଂ ରଥଯାତ୍ରାରେ ସମସ୍ତେ କିଭଳି ଜଗନ୍ନାଥଙ୍କୁ ଦର୍ଶନ କରିବେ ସେଥିପ୍ରତି ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ତେବେ ଏହି ରଥଯାତ୍ରା ସମସ୍ତ ପୁରପଲ୍ଲୀ ଏବଂ ସହରାଞ୍ଚଳରେ ପାଳନ ହୋଇ ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଲାରିଗଡ଼ ଗ୍ରାମରେ ଏକ ନିଆରା ପରମ୍ପରା ଭାବେ ପାଳନ ହୋଇଥାଏ ଏଠାକାର ରଥଯାତ୍ରା। ଏହି ରଥଯାତ୍ରାରେ ଯେଉଁ ସମୟରେ ଯେଉଁ ଜିଲ୍ଲାପାଳ ଦାୟିତ୍ୱରେ ଥାଆନ୍ତି ସେ ଏହି ଅଲାରିଗଡ଼ ମାଟିରେ ପାଦ ପକାଇ ପ୍ରଥମେ ରଥଯାତ୍ରାରେ ଛେରା ପହଁରା କରିଥାନ୍ତି ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଛେରା ପହଁରା ପରେ ରଥ ଗଡ଼ିଥାଏ ଅଲାରିଗଡ଼ ଗାଁ ଦାଣ୍ଡରେ। ଆଉ ଏହାକୁ ଦେଖିବା ପାଇଁ କେବଳ ଯେ ଅଲାରିଗଡ଼ ନୁହଁ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଲୋକମାନେ ଆସିଥାନ୍ତି ଏଠାକୁ। ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆଧ୍ୟାତ୍ମିକ ପରିବେଶକୁ ଅତି ନିକଟରୁ କରିଥାନ୍ତି ଉପଭୋଗ। ତେବେ ସତରେ ଅଲାରିଗଡ଼ ଗ୍ରାମରେ ଏବେ ବି ଏହି ପରମ୍ପରା ବଜାୟ ରହିଥିବା ବେଳେ ଘଣ୍ଟ ଓ ବାଦ୍ୟ ତାଳରେ ପୁରା ପ୍ରକମ୍ପିତ ହୋଇ ଉଠିଥାଏ ଅଲାରିଗଡ଼ ଗାଁ ଦାଣ୍ଡ।